ସେ ପାଖାପାଖି ଏକ କୁଇଣ୍ଟାଲରୁ ଦେଢ଼ କୁଇଣ୍ଟାଲର ଏକ ରୂପା ବୋଝେଇ ମେଢ଼କୁ ଧରି ଜଣେ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁ ନୃତ୍ୟ ନିହାତି ଭାବରେ ମନୁଷ୍ୟ ପକ୍ଷରେ କଷ୍ଟସାଧ୍ୟ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅଲାରପୁରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଆ ଅସ୍ମିତାର ଝଲକ ଆପଣ ଦେଖୁଛନ୍ତି। ଇଏ ହେଉଛି ଅଲାରପୁର ପ୍ରସିଦ୍ଧ ନାଗା ନୃତ୍ୟ, ଯେଉଁ ନାଗା ନୃତ୍ୟ ପରିବେଷଣ କରୁଛନ୍ତି ଜଣେ କଳାକାର। କାହିଁକିନା କୁହାଯାଏ ଯେ ଓଡ଼ିଶାର ସଂସ୍କୃତି ପରମ୍ପରା ଭିତରେ ଜଗନ୍ନାଥ ସଂସ୍କୃତିର ଯେଉଁ ମହାତ୍ମ୍ୟ ରହିଛି, ଇଏ ହେଉଛି ଗୋଟେ ତା'ର ଝଲକ। କାହିଁକିନା ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେ ପାଖାପାଖି ଏକ କୁଇଣ୍ଟାଲରୁ ଦେଢ଼ କୁଇଣ୍ଟାଲର ଏକ ରୂପା ବୋଝେଇ ମେଢ଼କୁ ଧରି ଜଣେ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁ ନୃତ୍ୟ ନିହାତି ଭାବରେ ମନୁଷ୍ୟ ପକ୍ଷରେ କଷ୍ଟସାଧ୍ୟ। ଏବଂ ବିଶେଷ ଭାବରେ ଇଏ ପରମ୍ପରା ରହିଛି ଅଲାରପୁରରେ ପାଖାପାଖି 22-25 ମେଢ଼ ରହିଛି। ଏବଂ ବିଶେଷ କରି ନାଗା ନୃତ୍ୟ ଯେତେବେଳେ ଅନୁଷ୍ଠିତ ହୁଏ ସେତେବେଳେ ଏ ମେଢ଼ମାନେ ଆସନ୍ତି, ଅର୍ଥାତ୍ ଏ ମେଢ଼ ଧରିକି ନୃତ୍ୟଶିଳ୍ପୀମାନେ ଆସନ୍ତି ଏବଂ ନାଗା ନୃତ୍ୟ କରନ୍ତି। ଏବଂ ଇଏ ଦେଖୁଛନ୍ତି ତା'ର ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ୍ ରବିନାରାୟଣ ମହ ସହିତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏବେ ରୂପା କିଭଳି ଭାବରେ ଆକୃତି ପାଇଛି, ଅର୍ଥାତ୍ ଗୋଟିଏ ମେଢ଼ର ଆକୃତି ପାଇଛି। ଏବଂ ବିଶେଷ କରିକି ନାଗା ନୃତ୍ୟ ଦେଖିବା ପାଇଁ ଯେଉଁମାନେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ପାଖାପାଖି 2 କୁଇଣ୍ଟାଲର ଓଜନ ପର୍ଯ୍ୟନ୍ତ ଓଜନକୁ ନିଜ କାନ୍ଧ ଉପରେ ବୋହି ସେମାନେ ନୃତ୍ୟ ପରିବେଷଣ କରନ୍ତି। ଏବଂ କାହିଁକିନା ଆପଣ ଜାଣିଛନ୍ତି ଯେ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ ନୃତ୍ୟ ଯେତିକି ଅଛି ତା ଭିତରେ ଏ ନାଗା ନୃତ୍ୟ ନିହାତି ଭାବରେ ଅନ୍ୟତମ। ଏବଂ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ଏ ନୃତ୍ୟକୁ ଆଜି ବି ଅଲାରପୁରର ଅନେକ ଲୋକ ବଞ୍ଚେଇକି ରଖିଛନ୍ତି, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଯେତେବେଳେ ନାଗା ନୃତ୍ୟ ପରିବେଷଣ କରାଯାଏ ପାଖାପାଖି 22-25 ମେଢ଼ ଆସନ୍ତି ଏବଂ ସମସ୍ତେ ପରିବେଷଣ କରନ୍ତି ଏ ନାଗା ନୃତ୍ୟ। ଜଣେ ନୃତ୍ୟଶିଳ୍ପୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇଟା କେତେ ବର୍ଷ ଧରିକି ଏଭଳି ନାଗା ନୃତ୍ୟ ପରିବେଷଣ କରାଯାଏ 80 ବର୍ଷ ପୂର୍ବରୁ। କେତେ ଓଜନ ଅଛି? 1 କୁଇଣ୍ଟାଲ ଅଛି, 50 କିଲୋ ଅଛି, 1.5 କୁଇଣ୍ଟାଲ ଅଛି। ଏତେ ରୂପା ରଖନ୍ତି ସବୁ ଘରେ ଆଜ୍ଞା ସମସ୍ତେ ଜଣଙ୍କର ନୁହଁ, ସମସ୍ତଙ୍କର ଅଳ୍ପ କିଛି ହେଇକି ସବୁ ଲୋକଙ୍କର ଜାଗା ବେଳା ଅଛି, ସମସ୍ତଙ୍କର ଅଳ୍ପ ହେଇକି ଅଛି ଆଉ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଏ ନାଗା ନୃତ୍ୟ ଅଛି, ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଖୁସି ହେବେ ଯେ ଇଏ ହେଉଛି ଓଡ଼ିଆ ଅସ୍ମିତାର ଝଲକ। ଆଜ୍ଞା ଆଜ୍ଞା, ନାଗା ନୃତ୍ୟ କେବେ ପରିବେଷଣ ଆମ ଗୋପା ଆଜା ଅମଳରୁ ଆଜ୍ଞା ଚାଲିଛି, ଆମେମାନେ ଚଲେଇଛୁ କେତେଟା ମେଢ଼ ଅଛି? ହଁ ହାରାହାରି ଆମ ଗାଁରେ 25 ଖଣ୍ଡେ ହବ। କେବଳ ଏଇଠି ସାହି ଯାତ୍ରାରେ ଆପଣମାନେ ଆସନ୍ତି ନା ବାହାରକୁ ଯାଉଛନ୍ତି? କାଁ ଭାଁ କୋଚିତି, କିନ୍ତୁ କିଏ ଡାକିଲେ ଏମିତି ମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲେ, କିନ୍ତୁ ଆଉ ଅନ୍ୟରେ ନାହିଁ। ଇଏ ନୃତ୍ୟ ପାଇଁ ଆଉ କ'ଣ ସରକାରଙ୍କର ଆବଶ୍ୟକତା ଅଛି ଯେ ସରକାରଙ୍କ ତରଫରୁ କିଛି କାର୍ଯ୍ୟ କରାଯାଇପାରନ୍ତା ଯେଉଁଥିରେ ଇଏ ନୃତ୍ୟ ଆଗକୁ ମଧ୍ୟ ଜାରି ରୁହନ୍ତା, ସମସ୍ତେ ଏଥିପ୍ରତି ନିଜେ ଭାବରେ ଆକୃଷ୍ଟ ହୁଅନ୍ତେ, କେମିତି ଆକୁ କରନ୍ତେ? ଏଇଟା ଆଜ୍ଞା ପର୍ସନାଲ ଇଏରେ ତ ଚାଲିଛି ଯାତ୍ରା ଗାଁର ଇଏରେ, କିନ୍ତୁ ସରକାରଙ୍କ ମଧ୍ୟ ଇଏ କିଛି କରିନୁ ଆମେ। ଆପଣ କହୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ରୂପା ଏଥିରେ ଅଛି, ସୁରକ୍ଷା ଦୃଷ୍ଟିରୁ କେମିତି ନେଇକି ଯାଉଛନ୍ତି? ସେମିତି କେହି ବି ଇଏ ନାହିଁ, ବିନା ପ୍ରୋଟେକ୍ସନ୍ରେ ବି ଯାଉଛି, ଯେଉଁମାନେ ନେଉଛନ୍ତି ସେମାନେ ବି ପ୍ରୋଟେକ୍ସନ୍ ଦେଉଛନ୍ତି। ଧର ଆମ ଗାଁ ଯାତ୍ରାରେ ଲୋକମାନେ ଆମେ ସବୁ ପ୍ରୋଟେକ୍ସନ୍ରେ ଅଛୁ। ନାଗା ନୃତ୍ୟ କେବେଠୁ କାଳିଆ ପର୍ଯ୍ୟନ୍ତ ନାଗା ନୃତ୍ୟ କେବେଠୁ ଆରମ୍ଭ ହେଲା? ନାଗା ଯାତ୍ରା ମୁଁ କହିପାରିବିନି କେବେଠୁ, ଏମିତି ବହୁତ ଦିନ ଆଗରୁ। ଏମିତି କ'ଣ ଆଗକୁ ତିଆରି କରନ୍ତି, କେତେ ଲୋକଙ୍କର ଭାଗିଦାରୀ ହୁଏ? ଭାଗ କ'ଣ ସବୁ ଅଛି, କୋଠ ଅଛି, ଜାଗାର ଅଛି, ଇଏ ଜିନିଷ ସବୁ କଟକରେ ତିଆରି ଏଠି ନାହିଁ। ଆଜି ବି ଆକୁ ଆପଣ ବଞ୍ଚେଇକି ରହୁଛନ୍ତି, ଓଡ଼ିଆ ଅସ୍ମିତାର ଝଲକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରଖୁଛନ୍ତି ଆପଣ? ଆଜ୍ଞା, କେତେ ଖୁସି ହେବେ ମୁଖ୍ୟମନ୍ତ୍ରୀ? ବହୁତ ଖୁସି ହେବେ, ଯାହା ନ ଦେଖିଥିବେ ତାହା ଦେଖିଲେ। ନାଗା ନୃତ୍ୟରେ ଏମିତି ଆଗକୁ ଆପଣଙ୍କ ପରପିଢ଼ି ମାନେ ସାମିଲ ହେବାକୁ ଇଚ୍ଛୁକ ଇଚ୍ଛୁକ ଅଛନ୍ତି? ଅଛନ୍ତି, ଅଧିକରୁ ଅଧିକ ହେଉଛି ବେଳକୁ ବେଳ, ବେଳକୁ ବେଳ ଅଧିକା ହେଉଛି, ଲୋକ ଆକ୍ଟିଭ ବଢ଼ୁଛି। ସରକାରଙ୍କ ତରଫରୁ ଏ ନୃତ୍ୟକୁ କିଛି ଅଗ୍ରାଧିକାର ଦେଇନାହାନ୍ତି, ଗାଁ ଭାଁ ଦେଇଛନ୍ତି ଆମର ଗୋଟେ ଗୋଟେ ଏବେ କ'ଣ ସାର୍ଟିଫିକେଟ୍, କଳାକାର ସାର୍ଟିଫିକେଟ୍ ଦେଉଛନ୍ତି। ଏତେ ଓଜନ ନେଇକି କେମିତି ବୋହୁଛନ୍ତି? ଆଜ୍ଞା, ଇଏ ତ ପରମ୍ପରା ଆମର, ଆମ ବାପ ଅଜ ଅମଳରୁ ଇଏ ଚାଲିଛି, ଇଏ ଜଗନ୍ନାଥଙ୍କର ନାଗାର୍ଜୁନ ବେଶରୁ ସଂସ୍କୃତିରୁ ଆରମ୍ଭ ହୋଇକି ଗ୍ରାମ ଗ୍ରାମରେ ମାତିଛି ଆଉ। ଇଏ ହେଉଛି ବଡ଼ କଥା, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କଥା ଆସୁଥିଲା ସେତେବେଳେ ହିଁ ଇଏ ନାଗା
ନୃତ୍ୟ କଥା ଆସୁଛି ଏବଂ ବିଶେଷ ଭାବରେ ସାହି ଜାତ ସମୟରେ ସମସ୍ତେ ପାଖାପାଖି 22-25 ମେଢ଼ ଏଭଳି ଭାବରେ ସମସ୍ତେ ନୃତ୍ୟ ପରିବେଷଣ କରିବା ପାଇଁ ଆସନ୍ତି, ଯାହାର ଓଜନ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଠୁ ନେଇ 2 କୁଇଣ୍ଟାଲ ପର୍ଯ୍ୟନ୍ତ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ସେତେବେଳେ ଲାଗେ ଯେ 2 କୁଇଣ୍ଟାଲ ଓଜନର ରୂପା କାମକୁ ଧରିକି ମେଢ଼କୁ ଧରିକି ଯେତେବେଳେ ସମସ୍ତେ ନୃତ୍ୟ ପରିବେଷଣ କରନ୍ତି ଏବଂ 5 ମିନିଟ୍ କି 10 ମିନିଟ୍ ନୁହେଁ ଘଣ୍ଟା ଘଣ୍ଟା ଧରିକି ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ନିହାତି ଭାବରେ ସେତେବେଳେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ମନରେ ଗର୍ବ ହୁଏ ଯେ କିଭଳି ଭାବରେ ଏଭଳି ନୃତ୍ୟ ଆଗରୁ ଯେଉଁମାନେ ଆମ ପୂର୍ବ ପିଢ଼ି ଥିଲେ, ଯେଉଁମାନେ ଏବେ ପର ପିଢ଼ି ଅଛନ୍ତି, ସମସ୍ତେ ଏଥିପାଇଁ ମଧ୍ୟ ଇଚ୍ଛୁକ ହେଉଛନ୍ତି। ତେବେ ସରକାରଙ୍କର ସହାୟତା, ସରକାରଙ୍କର ସହଭାଗିତା ଏବେ ବି ଏ ନୃତ୍ୟଶିଳ୍ପୀମାନେ ଦାବି କରୁଛନ୍ତି, ଯେଉଁଥିରେ ସରକାର ଏମାନଙ୍କୁ ସହଯୋଗ କଲେ ଆଗାମୀ ଦିନରେ ଏ ନାଗା ନୃତ୍ୟ ବର୍ଷ ବର୍ଷ ଧରି ଜୀବିତ ରହିବ ଏବଂ ଏ ନୃତ୍ୟଶିଳ୍ପୀମାନେ ଆଗାମୀ ଦିନରେ ନିଜର ନୃତ୍ୟ ପରିବେଷଣ କରି ଓଡ଼ିଆ ଅସ୍ମିତାକୁ ବଜାଇ ରଖିବେ। ପୁରୀ ପିପିଲିରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।